ଆମର ନାହିଁ ନା କ'ଣ ବା ଆମ ଗାଁ ଭୀମର ବା ଟୁମ୍ବୁର ଲଗାଲେ ସୁନ୍ଦର କଣା ନାହିଁଟେ ସିଏ ଦିନେ ଗର୍ବ କରୁନି ଦାଣ୍ଡରେ ଦେଖେଇ ବୁଲୁନି ତୁ ଦେଖେଇ ବୁଲୁଛୁ ତୋ ନାହିଁରେ 4-5 କିଲୋ ଚାଉଳ ଜାଗା ଧରିବ ହଁ भाई भाई ମୋର ରୁମାଲ ନେଇଯାଇଛି ମୁଁ ଖୋଜୁଛି ବାଇରେ ମୁଁ ଭାବିଲି ବୁଲା କୁକୁର ନେଇଯାଇଛି କାମୁଡ଼ିକି ଆରେ ନେଲୁ ତ ନେଲୁ ଇଏ ସିରି ସିରି କାହିଁ ହଉଛୁ ତୋ ଦେହରେ କ'ଣ ଯାଦୁଆ ଘିମିରି ହେଇଛି ନା କ'ଣ ବା ଆଉ ଯଦି ହେଇଛି ଆମ ଗାଁ ଦୋକାନରୁ ଗୋଟେ ଘିମିରି ପାଉଡ଼ର ନେଇ ପକଉନୁ ସେ କାନ୍ଥରେ କାହିଁ ବସି ଯାଉଛି अरे पुलका कर नोनी तोर कुछ कुचिया बल रे नोनी कुछ कुचिया बल नोनी तोर कुछ कुचिया बल माँ की चू बासना तेरो रे तोरी देला कुमाल पानी खावे गोरी गोरी ତୁ ସିରି ସିରି ହଉନୁ ସିରି ସିରି ଆମର ଗାଁ ପିଲା ଥରେ ଆମ ଗାଁ ଗୌରା ସାଙ୍ଗରେ ଥରେ ଦେଖା ତ ସିରି ସିରି ଘିମିରି ସବୁ ମାରିଦବ टाटा गुड बाय गया ଆଉ ଭିଡ଼ିଓ ଦେଖି ହେବନି ଇଏ ରିଲ୍ସ ଫିଲ୍ସ କରିହେବନି ଆଏ ସରକାରଙ୍କୁ କହି ଆଙ୍କ ପାଇଁ ଗୋଟେ ଯୋଜନା କରିବାକୁ ପଡ଼ିବ ସାରୁପତ୍ର ଯୋଜନା ଇଏ ଡ୍ରେସ୍ ଫ୍ରେସ୍ ପିନ୍ଧିବା ଦ୍ୱାରା ନାହାନ୍ତି ସାରୁପତ୍ର ଗୋଟେ ଲେଖା ଆମର ଦେଇଦେଲେ ପିନ୍ଧିକି ତାଙ୍କର ବୁଲିକି ଭିଡ଼ିଓ କରିବେ ଇଏ ବାହାର ନେବେ ଆଉ